ଭତ୍ତା ପାଇବାରୁ ବଞ୍ଚିତ ବିଧବା ମହିଳା ମିଳିମିଶି ହରିଲୁଟ କରୁଛନ୍ତି ଭତ୍ତା ଟଙ୍କା। ବାରମ୍ବାର ଗୁହାରି କଲେ ବି ଫଳ ଶୂନ। ଗରିବ ଲୋକଙ୍କ ପାଇଁ ସରକାର ପୁଳାଫୁଳା ଯୋଜନାମାନ କରି ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ସମସ୍ତଙ୍କ ଉନ୍ନତି ନିମନ୍ତେ ଧ୍ୟାନ ଦେଉଛନ୍ତି, ସମସ୍ତେ ସରକାରୀ ବ୍ୟବସ୍ଥାର ଲାଭ ଉଠାଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ସମସ୍ତଙ୍କ ପାଖରେ ପହଞ୍ଚିପାରୁଛି ସରକାରୀ ସୁବିଧା? ହାତ ପାହାନ୍ତାରେ କ'ଣ ମିଳୁଛି ସେବା? ଏ ପ୍ରଶ୍ନ ଏଇଥିପାଇଁ ପରିଣତ ବୟସରେ ବିଧବା ମହିଳାଙ୍କ ପାଇଁ ସହାୟ ସାଜିଥିବା ବିଧବା ଭତ୍ତା କିଛିଦିନ ମିଳିଲା ପରେ ଆଉ ମିଳୁନାହିଁ। ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ସରକାରୀ ବାବୁମାନେ ବିଭିନ୍ନ ରାଜନୈତିକ ଲୋକଙ୍କ ସଂସ୍ପର୍ଶରେ ଆସି ଭତ୍ତା ଟଙ୍କାମାନ ଆତ୍ମସାତ କରୁଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କୋଣ୍ଡରା ଗ୍ରାମରୁ। ଭତ୍ତା ସେମିତି କାଟିଦେଲେ, ଭତ୍ତା ମୁଁ ପାଉଥିଲି 5-6 ବର୍ଷ ହେଲା, ଆଉ ଯେଉଁଦିନ ଭତ୍ତା ମିଳିବ ମୁଁ ଗଲି ଯେ ନକ୍ଷା କହିଲା କି ମାଉସୀ ତମେ ଆଉ କ'ଣ ଆସିଛ, ତମର ଭତ୍ତା କଟା ହେଇଯାଇଛି। ମୁଁ ପୁଣି ସେଇନେ ଗଲି ବିଡ଼ିଓ ପାଖକୁ, ବିଡ଼ିଓ ପାଖକୁ ଗଲାଠୁ ବିଡ଼ିଓ କହିଲେ ଯେ ତମର ଭତ୍ତା କଟା ହେଇଯାଇଛି। ଗ୍ରାମର ବିଧବା ମହିଳା ପ୍ରଫୁଲ୍ଲୀ ମହାପାତ୍ର ଦୀର୍ଘ 6 ବର୍ଷ ହେଲା ବିଧବା ଭତ୍ତା ପାଇଲା ପରେ ତାଙ୍କୁ ଏବେ ଆଉ ଭତ୍ତା ମିଳୁନି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ବି ଫଳ ଶୂନ। ରାଜ୍ୟ ସରକାର ନାରୀଙ୍କୁ ସମ୍ମାନ, ମାଙ୍କୁ ସମ୍ମାନ କଥା କୁହନ୍ତି, କିନ୍ତୁ ନୟାଗଡ଼ର ଏହି ବିଧବା ମହିଳାଙ୍କୁ ଦେଖିଲେ ସରକାରଙ୍କ ନାରୀଙ୍କ ପ୍ରତି ସମ୍ମାନର ବାସ୍ତବ ଚିତ୍ର ଜଳଜଳ ହୋଇ ଦେଖାଯାଉଛି। ସ୍ଥାନୀୟ ଶାସକ ଦଳର ପ୍ରଭାବଶାଳୀ ନେତାମାନେ ପ୍ରଶାସନକୁ ହାତ କରି ଗରିବ ହିତାଧିକାରୀଙ୍କ ବିଧବା ଭତ୍ତା ଟଙ୍କା ହରିଲୁଟ କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ପଡ଼ୁଛନ୍ତି। ତେବେ ଏ ଦିଗରେ ସ୍ଥାନୀୟ ରଣପୁର ବିଡିଓଙ୍କୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେବାକୁ ବିଡିଓ ମନା କରିଦେଇଥିଲେ। ମୋ ବୋଉ ଆଗରୁ ଭତ୍ତା ପାଉଥିଲା, ଭତ୍ତା ପାଇବାର 2 ବର୍ଷ ଖଣ୍ଡେ ପାଇଛି। ଏଇ ଅମାନୀ ଆଉ ମଦନ ମୋହନ ପ୍ରଧାନ ମିଶି ଆମ ବୋଉର ଭତ୍ତା କାଟି ଦେଇଛନ୍ତି, କହିଲେ ଗଣ୍ଡଗୋଳ କରୁଛନ୍ତି, ଆଉ କହିଲେ ତମକୁ ଯେବେ କ'ଣ ଅଧିକା କ'ଣ କହିବ ତମ ଜୀବନରେ ମାରିଦେଲେ ଧମକ ଦେଉଛନ୍ତି। ସମସ୍ତ ଯୋଗ୍ୟତା ଥାଇ ବି ବିଧବା ଭତ୍ତା ଯୋଜନାରୁ ବଞ୍ଚିତ ରହିଥିବା ଏହି ହିତାଧିକାରୀମାନଙ୍କୁ କେବେ ବିଧବା ଭତ୍ତା ଯୋଜନାରେ ଭତ୍ତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।